ଖୋର୍ଦ୍ଧା ଜଟଣୀ ଅଞ୍ଚଳରୁ 1.5 କୋଟିର ବ୍ରାଉନ୍ ସୁଗର ଜବତ ହୋଇଛି। ଏନେଇ 3 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏହାକୁ ନେଇ ପୋଲିସ ଡିଜି ଅଭୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ଘଟଣାରେ ଜଟଣୀ ଏୟାରଫିଲ୍ଡ ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଡିଜିପି। ଓଡ଼ିଶା ପୋଲିସର ଇତିହାସ କାଲି ଗୋଟେ ସିଜରରେ 1 କେଜି 749 ଗ୍ରାମ ବ୍ରାଉନ୍ ସିଜର ବ୍ରାଉନ୍ ସୁଗର ସିଜ୍ କରାଯାଇଛି। ଦିସ୍ ଇଜ୍ ଅ କଲ୍ମିନେସନ୍ ଅଫ୍ ଅଲ୍ ଦ ଗୁଡ୍ ୱାର୍କ ଦ୍ୟାଟ୍ STF ହାଜ୍ ବିନ୍ ଡୁଇଂ। ଏ ବର୍ଷ ଟୋଟାଲ STF 4 କେଜି ସେ ବେଶୀ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି। ସମ୍ପୃକ୍ତମାନେ ବାହାରୁ ବ୍ରାଉନ୍ ସୁଗର ଆଣି ଖୋର୍ଦ୍ଧା ପୁରୀ ଜଟଣୀର ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଦେଉଥିଲେ। ତେବେ କ୍ରାଇମବ୍ରାଞ୍ଚ STF ଜଟଣୀ ଅଞ୍ଚଳରେ ଚଢ଼ାଉ କରି ବ୍ରାଉନ୍ ସୁଗର ଜବତ କରିଥିଲା।